ବର୍ତ୍ତମାନ ସମଗ୍ର ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ନଥିଲେ ସୁଦ୍ଧା ପାଗରେ ପରିବର୍ତ୍ତନ ଘଟିଛି। ଏବେ ଧୀରେ ଧୀରେ ଥଣ୍ଡା କମିବାରେ ଲାଗିଛି। କଟକରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଭବାନୀପାଟଣା ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଗତ 24 ଘଣ୍ଟା ମଧ୍ୟରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ 27.2 ମିମି ବର୍ଷା ରେକର୍ଡ କରାଯାଇଛି। ଗତକାଲି ପଡ଼ୋଶୀ ରାଜ୍ୟ ପାଣିପାଗ ନିୟାମକରେ ପରିବର୍ତ୍ତନ ଯୋଗୁଁ କେତେକ ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ କଳାହାଣ୍ଡି, ଦେବଗଡ଼, ସୁନ୍ଦରଗଡ଼, ନୟାଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇଛି। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 14 ତାରିଖରେ କେବଳ ଝାରସୁଗୁଡ଼ା ଜିଲ୍ଲା ପାଇଁ ବର୍ଷା ଆଲର୍ଟ ଜାରି ରହିଛି। ଏହାପରେ 15 ଓ 16 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବଲାଙ୍ଗୀର, ମୟୂରଭଞ୍ଜ, ସୋନପୁର, ବରଗଡ଼, ବୌଦ୍ଧ ଆଦି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ବାକି ଜିଲ୍ଲାରେ କୌଣସି ବର୍ଷା ସମ୍ଭାବନା ନାହିଁ। ଏସବୁ ଜିଲ୍ଲାରେ ପାଗ ଥଣ୍ଡା ଶୁଖିଲା ରହିବ। ତେବେ ଜାତୀୟ ପାଣିପାଗ ବିଭାଗ ମୁତାବକ ପଶ୍ଚିମବଙ୍ଗର ସମୁଦ୍ର ଏବେ ଅଶାନ୍ତ ରହିଛି। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଏଠାରେ ସରସ୍ୱତୀ ପୂଜା ଭିଜିବା ସମ୍ଭାବନା ଦେଖାଦେଇଛି। ଓଡ଼ିଶା ସହ ସଂଲଗ୍ନ ଜିଲ୍ଲା ହୋଇଥିବାରୁ ଏହା ପ୍ରଭାବ ଓଡ଼ିଶା ଉପରେ ବି ରହିବ। ଆଜି ସକାଳୁ ବଙ୍ଗ ଆକାଶ କଳା ବାଦଲ ଦେଖିବାକୁ ମିଳିଥିଲା। ମଝିରେ ମଝିରେ ଅଳ୍ପ ଖରା ଦେଖା ଦେଉଥିଲେ ସୁଦ୍ଧା ଉତ୍ତର ପଟୁ ଆସୁଥିବା କୋହଲ ଥଣ୍ଡା ପବନ ଜନଜୀବନକୁ ପ୍ରଭାବିତ କରିଛି। ଏଠାରେ ଦାର୍ଜିଲିଂର ଉତ୍ତର ଭାଗର କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଛି। ତେଣୁ ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ବି ଦେଖାଦେବ। ଏଠାରେ 10ରୁ ଅଧିକ ଜିଲ୍ଲା ବର୍ଷା ଆଲର୍ଟ କରାଯାଇଛି। ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ କହିଛି। ଏହା ସହ ବାହାରକୁ ଗଲେ ରେଡ୍କୋଟ୍ ସାଥିରେ ରଖିବାକୁ କୁହାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ର ଭିତରେ ରହୁଥିଲେ ସେମାନଙ୍କୁ ସତର୍କ କରାଯାଇଛି ପାଣିପାଗ ବିଭାଗ। ସେପଟେ ବାରମ୍ବାର ପାଗରେ ପରିବର୍ତ୍ତନ ଯୋଗୁଁ ଲୋକ ଅସ୍ତବ୍ୟସ୍ତ ହେଲେଣି। ଥଣ୍ଡା ଛାଡ଼ି ଆସୁଥିବା ବେଳେ ଗ୍ରୀଷ୍ମ ଅପେକ୍ଷାରେ ରହିଛନ୍ତି ଲୋକେ। ସମସ୍ତ ଆଗମନ ପରେ ଲୋକଙ୍କୁ ବର୍ଷା ଉପରେ ଥଣ୍ଡାରୁ ତ୍ରାହି ମିଳିବାକୁ ଯାଉଛି। କିନ୍ତୁ ପାଣିପାଗ ବିଭାଗ ଅନୁମାନ ସବୁ ଅଙ୍କ ବିଗାଡ଼ି ଦେଉଛି।